ସୀତାରାମେଶ୍ୱର ମହାଦେବଙ୍କ ନୂତନ ମନ୍ଦିରର ରତ୍ନମୋଦ ଉତ୍ସବ। ବାଲିଅନ୍ତା ବ୍ଲକ ସତ୍ୟହାମପୁର ପଞ୍ଚାୟତ ଗୋତଳବିନ୍ଦା ଗ୍ରାମ ସୀତାରାମେଶ୍ୱର ମହାଦେବଙ୍କ ନୂତନ ମନ୍ଦିରର ରତ୍ନମୋଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦଧିନଉତି ସ୍ଥାପନ ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ସୁନା, ରୂପା, ତାମ୍ର ଆଦି ଧାତବ ପଦାର୍ଥ ସହିତ ବିଭିନ୍ନ ଶସ୍ୟ ଆଦି ଅର୍ପଣ କରିଥିଲେ। ଆଜି ପ୍ରତ୍ୟୁଷରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥିଲା। 108 କଳସ ଶୋଭାଯାତ୍ରା, ବନଯାଗ କର୍ମ ପରେ ଶ୍ରଦ୍ଧାଳୁମାନେ ରତ୍ନମୋଦ ଓ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପାଖାପାଖି 5000 ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ପ୍ରଦୀପ ସୁନ୍ଦରାୟ, ପ୍ରଦୀପ ସିଂହଦେଓ ଓ ସୁଭାଷ ସୁନ୍ଦରାୟ ପ୍ରମୁଖଙ୍କ ସମେତ ସମସ୍ତ ଗ୍ରାମବାସୀବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ନେତୃବୃନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ।